ସବୁଠାରୁ ଚାଞ୍ଚଲ୍ୟ ଖବର ଆସି ପହଞ୍ଚିଛି, ଗିରଫ ହେଲେ ପ୍ରଦୀପ ମହାରଥୀ। ତେବେ ପିପିଲିରେ ଫ୍ଲାଇଂ ମାଜିଷ୍ଟ୍ରେଟକୁ ଆକ୍ରମଣ ଘଟଣା, ଗିରଫ ହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ କ'ଣ ରହିଛି ଭିଡିଓଟି। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ଗିରଫ ହେଲେ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ। ଗତକାଲି ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ ମହାରଥୀଙ୍କୁ ଗିରଫ କଲା ପିପିଲି ପୋଲିସ। ତେବେ ମହାରଥୀଙ୍କ ବିରୋଧରେ 307, 353, 341, 332, 147, 148, 149 ଦଫା, 171 ବି, 186 ଏବଂ ଆଇପିସି 23 ଆଧାରରେ ପିପିଲି ପୋଲିସ ମହାରଥୀଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଗତକାଲି ପିପିଲିର ଏକ ଫାର୍ମ ହାଉସକୁ ରାତି ପ୍ରାୟ 12:30 ବେଳେ ପିପିଲିରେ ନିର୍ବାଚନ flying squad, static surveillance team ଓ ବିଡିଓ ସର୍ଭେଲାନ୍ସ ଟିମ୍ ଚଢାଉ ପାଇଁ ଯିବା ବେଳେ ଆକ୍ରମଣ ହୋଇଥିଲା, ଯାହା ଫଳରେ ତିନି ଟିମ୍ର ପାଞ୍ଚ ଜଣ ସଦସ୍ୟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଥିଲା। ଅନ୍ୟପଟେ ଏମାନଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେହିପରି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ର କ୍ୟାମେରାମ୍ୟାନ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ଘଟଣାସ୍ଥଳରେ ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପିପିଲି ଥାନାରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୋଲିସ ଏହାପରେ ମହାରଥୀଙ୍କୁ ଗିରଫ କରିଛି ବୋଲି ପିପିଲି ପୋଲିସ କହିଛି। ତେବେ ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍, ତାହା ଆମେ ନେଇ ଆସିବୁ ଆଗାମୀ ଭିଡିଓରେ। ସେଥିପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।